ଯେତେବେଳେ ଧଉଳିରେ ଏଇ ବର୍ବର କାଣ୍ଡ ହେଉଥିଲା, ସେହି ସମୟରେ ନୟାଗଡ଼ରେ ମଧ୍ୟ ଗୋଟେ ନାବାଳିକା ଛାତ୍ରୀକୁ ବିଷ ପିଏଇକି ରଡ଼ରେ ପିଟି ହତ୍ୟା କରାଯାଉଛି, କିନ୍ତୁ ପୋଲିସ ପ୍ରଶାସନ ଚୁପ୍। ଆଜି ଧଉଳି ଘଟଣାରେ 2 ଜଣକୁ ଗିରଫ କରି ପୋଲିସ ଚୁପ୍ ହେଇକି ବସିଛନ୍ତି। ଆଉ ଜଣେ କୁଆଡ଼େ ଗଲା, ଆପଣ ଧରିପାରୁନାହାନ୍ତି। ଅନେକ କେସ୍ ହେଲାଣି। ଆପଣ ଦେଖନ୍ତୁ, ଆରମ୍ଭ କରିକି FM college ଛାତ୍ରୀ ପୋଡ଼ି ଘଟଣା, ବଳଙ୍ଗା ଘଟଣା, ଅନେକ କେସ୍ ହେଲାଣି, ଯେଉଁ କେସ୍ ମାନଙ୍କର ଅପରାଧୀ ଗିରଫ ହେଇପାରୁନାହାନ୍ତି। ବଳଙ୍ଗାରେ ସମ୍ପୂର୍ଣ୍ଣ ଭାବରେ ସରକାର ହାତ ଛାଡ଼ିଦେଲେ ଯେ ନାଇଁ, ଆମେ ଆଉ ସେ କେହି କରିନାହାନ୍ତି, ଏଇଟା ଭଗବାନ ଆସିକି ଉପରୁ କଲେ ଏବଂ ସେ ଝିଅ ତାର ମୃତ୍ୟୁବରଣ କଲା। ଏଇଭଳିଆ କଥା ଯେଉଁ ସରକାରଙ୍କର କହୁଛନ୍ତି, ଆପଣମାନେ ଦେଖନ୍ତୁ, ବଳଙ୍ଗା କେସ୍ ପୂର୍ବରୁ FM college ଛାତ୍ରୀ ପୋଡ଼ି ଘଟଣା, ସେଇ ସମୟରେ ମଧ୍ୟ ଯିଏ ଅପରାଧୀ ଥିଲା, ଯିଏକି ଏବିଭିପିର ଛାତ୍ର ଥିଲା, ତାକୁ 2 ମାସ ପରେ ବେଲ୍ ଦିଆହେଲା। କାହିଁକି? ସେ କ'ଣ ଆପଣଙ୍କର ଦଳର ନେତା ବୋଲିକିରି ଆପଣ ଛାଡ଼ିଦେଲେ ତାକୁ? ସେ ଯେତେବେଳେ ଉସ୍କଉଛି, ଜଣେକୁ ମାରିବା ପାଇଁ, ମରିବା ପାଇଁ ବାଧ୍ୟ କରୁଛି, ତାକୁ ମଧ୍ୟ ଛାଡ଼ିଦେଲେ। ତ ଏଇଠି ଅପରାଧୀଙ୍କୁ ଯଦି ଦଣ୍ଡବିଧାନ କରାଯାଇ ପାରିବ ନାହିଁ, ଅପରାଧୀ ଯଦି ଖୋଲା ବୁଲିବେ, ଅପରାଧୀ ଯଦି ଗିରଫ ହେଇକି ଆର ଦିନ ବିଜେପି ବିଧାୟକମାନଙ୍କ ତାଙ୍କ ଚାପରେ ଯଦି ପୋଲିସ ଛାଡ଼ିଦେବ, ତାହେଲେ ତ ରେଗୁଲାର ଏଇଭଳିଆ ହେବ।